ନମସ୍କାର ବନ୍ଧୁଗଣ। ପରିସ୍ରା ଆମ ଶରୀରର ଏକ ପ୍ରକ୍ରିୟା ଅଟେ, ଯାହା ସମସ୍ତଙ୍କୁ ବା ସମସ୍ତ ମନୁଷ୍ୟଙ୍କର ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ, ତେବେ ଏହା ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ଯଦି ଅଧରାତିରେ ପରିସ୍ରା ଲାଗୁଥାଏ ଆଉ ଆପଣ ଉଠିକି ପରିସ୍ରା କରିବା ପାଇଁ ଯାଉଛନ୍ତି, ତେବେ ଏହା ଆପଣ ପାଇଁ ହୋଇପାରେ କାଳ। ହଠାତ୍ ଉଠି ଆପଣ ପରିସ୍ରା ଯିବା ଦ୍ୱାରା ଏହାକୁ କୁପ୍ରଭାବ ଆମ ଶରୀର ଉପରେ କିଛି ପ୍ରମୁଖ ଅଙ୍ଗ ଉପରେ ପଡ଼ିଥାଏ, ଯାହାକି ଜୀବନ ପାଇଁ ବିପଦ ଆଣିଥାଏ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଅଧରାତିରେ ଆପଣ ହଠାତ୍ ଉଠି ପରିସ୍ରା ଯିବା ଦ୍ୱାରା ଏହାର କୁପ୍ରଭାବ ଆପଣଙ୍କ ହାର୍ଟ ଏବଂ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଫଳରେ ମସ୍ତିଷ୍କ କୋମାକୁ ମଧ୍ୟ ଚାଲି ଯାଇଥାଏ କିମ୍ବା ହାର୍ଟ ଫେଲ୍ ହେବାର ପ୍ରଚୁର ସମ୍ଭାବନା ଥାଏ। ଯେତେବେଳେ ଆମେ ଗାଢ଼ ନିଦରେ ଶୋଇଥାଉ, ସେତେବେଳେ ଆମ ଶରୀର ଶୋଇବା ସହ ଆମ ମସ୍ତିଷ୍କ ମଧ୍ୟ ଶୋଇଥାଏ। ହଠାତ୍ ଉଠିବା ପରେ ମସ୍ତିଷ୍କ ଜାଣିପାରିନଥାଏ କ'ଣ କରିବା ଉଚିତ ଆଉ କ'ଣ ଅନୁଚିତ। ଅଧରାତିରେ ପରିସ୍ରା ଲାଗିବା ଦ୍ୱାରା ନିଦ ଭାଙ୍ଗିଯାଏ, ତେଣୁ ଆମ ହୃଦୟର ରକ୍ତ ସଞ୍ଚାଳନ ତୀବ୍ର ଭାବରେ ହେବାକୁ ଲାଗିଥାଏ, ଯାହାକୁ ହାର୍ଟ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରେ ନାହିଁ। ତେଣୁ ଏହି କାରଣ ପାଇଁ ହାର୍ଟ ଆଟାକ୍ ହୋଇ ଜୀବନ ଯିବାର ସମ୍ଭାବନା ରହିଥାଏ। ତ ବର୍ତ୍ତମାନ ସମୟରେ ପ୍ରାୟ ଶୁଣିବା ପାଇଁ ମିଳୁଛି ଯେ ସୁସ୍ଥ ସବଳ ମଣିଷ, ଭଲ ମଣିଷ ଦେଖିବା ବେଳକୁ ରାତିରେ ହଠାତ୍ ହାର୍ଟ ଆଟାକ୍ ହୋଇ ଜୀବନ ଚାଲିଗଲା। ଏହି କେସ୍ ଏବେ ବହୁତ ଘଟୁଛି। ଏହା ପଛରେ କାରଣ କେବଳ ହେଇଥାଏ ହଠାତ୍ ଉଠି ପରିସ୍ରା ଯିବା। ଯଦି ଆପଣଙ୍କ ନିଦ ହଠାତ୍ ଭାଙ୍ଗୁଛି, ତେବେ ବେଡ଼୍ରେ ସେହିପରି 25ରୁ 30 ସେକେଣ୍ଡ ଶୋଇ ରୁହନ୍ତୁ ଏବଂ ବେଡ଼୍ରୁ ଗୋଡ଼ ତଳକୁ କରି 25ରୁ 30 ସେକେଣ୍ଡ ଯାଏଁ ବସି ରୁହନ୍ତୁ। ଏହି 1 ମିନିଟ୍ ଭିତରେ ଆପଣଙ୍କ ମସ୍ତିଷ୍କ ସାଧାରଣ ଅବସ୍ଥାକୁ ଆସିଥାଏ ଏବଂ ସକ୍ରିୟ ହୋଇଥାଏ, ଯାହାଫଳରେ ଆପଣ ପରିସ୍ରା ଯିବା ଦ୍ୱାରା କୌଣସି ଅସୁବିଧା ହୋଇନଥାଏ। ତେଣୁ ଆପଣ ହଠାତ୍ ବେଡ଼୍ରୁ ଉଠିଯାଇ ପରିସ୍ରା କରିବା ପୂର୍ବରୁ ଏହି କଥାର ଧ୍ୟାନ ରଖି ନିହାତି ଭାବରେ କରନ୍ତୁ, ନଚେତ୍ କିଛି ସମୟର ଅବହେଳା ପାଇଁ ଯାଇପାରେ ବହୁମୂଲ୍ୟ ଜୀବନ, ଯାହା ଆପଣଙ୍କୁ ହୁଏତ ଜଣାନଥିଲା। କିନ୍ତୁ ଆଶା କରୁଛୁ ଏବେ ଆପଣ ବୁଝିଯାଇଥିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ପୁଣି ଦେଖା ହେବ ଏମିତି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।